ବିବାଦରେ ବାଳୁଙ୍ଗା ଟୋକା, ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଅନୁଭବଙ୍କ ବିରୋଧରେ କୋର୍ଟରେ ବର୍ଷା। ସେପ୍ଟେମ୍ବର 7 ହେବ ମାମଲାର ପୁଣି ଶୁଣାଣି। ଅଡୁଆରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ପତ୍ନୀ ତଥା ବର୍ଷା ଆଣିଲେ ଘରୋଇ ହିଂସାର ସାଂଘାତିକ ଅଭିଯୋଗ। କେବଳ ସେତିକି ନୁହେଁ, ମାନସିକ ଓ ଶାରୀରିକ ନିର୍ଯାତନା କଥା ମଧ୍ୟ ଉଠାଇଛନ୍ତି ବର୍ଷା। ଏବେ ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ SDJM କୋର୍ଟରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏଥିସହ ଭରଣ ପୋଷଣ ପାଇଁ ଦାବି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅଭିଯୋଗ ନେଇ ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ ଅଭିନେତ୍ରୀ ବର୍ଷା। ତେବେ ଏହି ହାଇପ୍ରୋଫାଇଲ୍ କେସ୍କୁ ନେଇ ଏବେ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ସେପଟେ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ସାଂସଦ ଅନୁଭବ ମହାନ୍ତି। କିଛିଦିନ ତଳେ ପତ୍ନୀଙ୍କ ସହ ଫାଟ କଥା ଚର୍ଚ୍ଚା ହେଉଥିଲା, ଯାହାକି ଏବେ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅନୁଭବ। ସେ କହିଛନ୍ତି ତାଙ୍କ ପାଖରେ କୌଣସି ନୋଟିସ୍ ନାହିଁ, ନୋଟିସ୍ ପାଇଲେ ସେ ଏହାର ଉତ୍ତର ରଖିବେ। ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ୍ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି ସେ ବିଷୟରେ। ବଡ଼ ଘର ବଡ଼ ଗୁମର କଥା, ନ୍ୟାୟ ମାଗୁଛନ୍ତି ଅଭିନେତ୍ରୀ ବର୍ଷା। ଅଭିନେତା ସ୍ୱାମୀ ତଥା ସାଂସଦଙ୍କ ବିରୋଧରେ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବଂ ସେପ୍ଟେମ୍ବର 7 ସ୍ପଷ୍ଟ ହେବ ସାଂସଦ ଅନୁଭବଙ୍କ ଭାଗ୍ୟ କ'ଣ ରହିବ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।